ଗାମଲାରେ ଧାନ, ଫେର କାଚ ବୋଟଲରେ ମଦ, ତାପରେ ଶାଢ଼ୀ। ୟାକୁ ମା ରେଡ଼ି କଲେ ନେଇକି ଯିବା ପାଇଁ। ତ ନେଇକି ଯିବେ ଏବେ। ଆକ୍ଚୁଆଲି ଆମ ଗାଁରେ ଜଣଙ୍କ ଘରେ ଭୋଜି ହେଉଛି। ତ ଆମ କଲଚରରେ, ଆମ ସମ୍ପ୍ରଦାୟରେ ଯାହା ଘରେ ବି କୌଣସି କାର୍ଯ୍ୟ ହୁଏ କି କୌଣସି ଭୋଜି ଭାତ ହୁଏ, ଆମମାନେ ସବୁ ଏମିତି ହିଁ ନେଇକି ଯିବୁ। କୌଣସି ଗିଫ୍ଟ, ସେଇଟା ଅଲଗା ମ୍ୟାଟର୍, ଦେଲେ ଦେବେ, ନହେଲେ ନାହିଁ। କିନ୍ତୁ କମ୍ପଲସରି ଧାନ, ଚାଉଳ, ଗୋଟେ କାଚ ବୋଟଲରେ ମଦ ନେଇକି ନିହାତି ଯିବେ, କାହିଁକିନା ଆମ ସମ୍ପ୍ରଦାୟରେ ସେମିତି ହିଁ ଅଛି, ଆମ ଟ୍ରାଡ଼ିସନାଲ୍ ପରମ୍ପରାରେ। ଜାଣିନି ବାଇ ଦ we ଆପଣମାନଙ୍କର ପରମ୍ପରାରେ କେମିତି କ'ଣ ଥିବ, କିନ୍ତୁ ଆମର ଆଦିବାସୀ ପରମ୍ପରାରେ ଏହା ହିଁ ଚାଲେ। ନେଇକି ଯିବାଟା ନିହାତି ଜରୁରୀ। ତ ବହୁତ ସାରା ଲୋକମାନେ ଅଲରେଡ଼ି ଆସିଛନ୍ତି ଏଇ ଭୋଜିରେ, ସମସ୍ତେ ବସିଛନ୍ତି। ଆମେ ଟିକେ ସେକେଣ୍ଡ ହାଫ୍ରେ ଗଲୁ, ଯେହେତୁ କାମ ଥିଲା ନା ଘରେ, ତ ସେଇଥିପାଇଁ ସକାଳେ ଯାଇପାରିଲୁନି। ତ 2ଟା ପରେ ଆମେ ଗଲୁ, ପହଞ୍ଚିଗଲୁ ସେ ଭୋଜି ଘରେ। ବର୍ତ୍ତମାନ ମା ଯାଉଛନ୍ତି ଭିତରକୁ। ତ ଡାଇରେକ୍ଟ ଭୋଜି ଘରେ ଯାଇକି ଆମେ ଏଗୁଡ଼ାକ ଦେଇଦେଉ। ସେଠି ଲୋକମାନେ ଥିବେ ନେବା ପାଇଁ। ତାପରେ ମା ମୋତେ କହିଲେ କି ତୁ ଶାଢ଼ୀ ନେଇକି ଝିଅକୁ ଦେଇଦେବୁ। ଯେହେତୁ ଝିଅଟା ମୋତେ ଝିଆରୀ ହେବ, ସେ ମୋତେ ମାଉସୀ ଡାକେ, ସାନ ଝିଅଟା। ତ ସେ ଅଲରେଡ଼ି ବାହା ହେଇସାରିଛି, ତ ତାର ଭୋଜି ହେଉଛି। ତ ମୁଁ ଆଶୀର୍ବାଦ ଦେଇକି ମୁଁ ତାକୁ ଶାଢ଼ୀଟା ଗିଫ୍ଟ କଲି। ସିଏ ମୋଠୁ ଆଶୀର୍ବାଦ ନେଇଗଲା, ଯେହେତୁ ସେ ମୋଠୁ ଛୋଟ। ତ ଆସିଲି ବାହାରେ, ଦେଖିଲି ଗାଁ ସାରା ଲୋକ ସମସ୍ତେ ବସିକିନା ଭାତ ଖାଉଛନ୍ତି। ପିଲା ଛୁଆ ସମସ୍ତେ ମିଶିକି ଭାତ ଖାଉଛନ୍ତି। ଆମର ତ କୌଣସି ଚେୟାର ଟେବୁଲ୍ ପଡ଼େ ନାହିଁ, ପ୍ରାୟ ଲୋକ ସବୁ ତଳେ ହିଁ ବସିକି ଖାଆନ୍ତି। ମାନେ ଆମ ଗାଁ ଭୋଜି ଗୁଡ଼ାକରେ, କୌଣସି ଭୋଜି ବି ଯଦି ଗାଁରେ ହେବ ନା, ସମସ୍ତେ ଏମିତି ତଳେ ବସିକି ଖାଆନ୍ତି, ଶାନ୍ତିରେ ବସି। ପ୍ରାୟ କ'ଣ ଅଲଗା ସମ୍ପ୍ରଦାୟ ଗୁଡ଼ାକରେ ଯଦି ଭୋଜି ଭାତ ହେବ କହିଲେ ଚେୟାର ଟେବୁଲ୍ ପଡ଼େ, କିନ୍ତୁ ଆମର ଭୋଜି ଭାତ ହେଲେ ଆମ ସମ୍ପ୍ରଦାୟରେ ବହୁତ କମ୍ ଲୋକମାନଙ୍କ ପାଖରେ ଚେୟାର ଟେବୁଲ୍ ପକେଇକି ଭୋଜି ଭାତ କରନ୍ତି। ନହେଲେ ସମସ୍ତେ ତଳେ ହିଁ ବସିକି। ମୁଁ ନେଇଥିଲି ମଟନ୍। ଯେହେତୁ ମଟନ୍ ହେଇଥିଲା, ମଟନ୍ ବହୁତ ଭଲ ରୋଷେଇ କରିଥିଲେ ଗାଁରେ। କମ୍ ମସଲାରେ ମୋତେ ବହୁତ ଭଲ ଟେଷ୍ଟ କରିକି ରୋଷେଇ କରନ୍ତି। ଭଲେ କାହିଁକିନା ଆମର ଆଦିବାସୀ ଲୋକମାନଙ୍କ ପାଖରେ ଆଭେଲେବୁଲ୍ ଛେଳି ରୁହେ ନା, ତ ସେଥିପାଇଁ ଯେତେବେଳେ ଭୋଜି ହେଲେ ମଧ୍ୟ ମଟନ୍ଟା ନିହାତି ହେବ। ହେଲେ ଗୋଟେ ପିସ୍ ମିଳୁ, ଦୁଇ ପିସ୍ ମିଳୁ, କିନ୍ତୁ ମଟନ୍ କମ୍ପଲସରି ହେବ। ଜାଣିନି ଅନ୍ୟମାନଙ୍କର ମଟନ୍ ହୁଏ କି ନାହିଁ ଅଲଗା ସମ୍ପ୍ରଦାୟରେ, କିନ୍ତୁ ଆମର ନିହାତି ହେବ। ଆମ ଗାଁର ଭବିଷ୍ୟତର ହିରୋମାନେ ତ ଏମାନେ କହିଲେ, "ଦିଦି, ଆମକୁ ବି ଟିକେ ଭିଡ଼ିଓ କର।" ତେଣୁ ଏମାନଙ୍କୁ ବି ଟିକେ ମୁଁ ଭିଡ଼ିଓ କରିଦେଲି। ଏମାନେ ଖୁସି ହେଇକିନା ମଟନ୍ଟା ଭଲରେ ଖାଉଛନ୍ତି। ଯେହେତୁ ଚିକେନ୍ ବି ହେଇଛି, ଚିକେନ୍ ବି ଖାଉଛନ୍ତି। ତ ଏଇ ଜାଗାଟା ହେଉଛି ଆମର ଭୋଜି ଜାଗାଟା। ଭୋଜି ଜାଗାଟା ଭଲରେ ରୋଷେଇ କରାହେଇଛି। ତ ଏଇଟା ସବୁ ଭୋଜି ଆଇଟମ୍। ତା ଭୋଜି ପରେ ଗାଁର ସବୁ ଲୋକମାନେ ମିଶିକି ମଦ ପାଣି ପିଅନ୍ତି, କାହିଁକିନା ଏଇଟା ଆମର ପରମ୍ପରାରେ ଅଛି। ସମସ୍ତେ ବସିକି ମଦ ପାଣି ପିଅନ୍ତି। ଯଦି ଏ ଭିଡ଼ିଓଟା ପସନ୍ଦ ଲାଗିବ ତ ଲାଇକ୍ କରିବ, ସବସ୍କ୍ରାଇବ୍